ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଦ୍ରୌପଦୀଙ୍କ ଦୁଃଖ। ପ୍ରଥମ ସ୍କନ୍ଧରେ ଅଧିକାରୀ ଭକ୍ତମାନଙ୍କ ବିଷୟ ବର୍ଣ୍ଣନା କରାଯାଇଅଛି। କଥା ଆରମ୍ଭର ଆଦ୍ୟ ଭାଗରେ ଭାଗବତ କଥାର ଅଧିକାରୀ ମାତୃକୁଳଙ୍କ ବିଷୟରେ ସୂତ ବର୍ଣ୍ଣନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁନ୍ତୀ, ଦ୍ରୌପଦୀ ଓ ଉତ୍ତରାବାଳୀ ପ୍ରଧାନ ଅଟନ୍ତି। ମହାଭାରତ ଯୁଦ୍ଧର ଅନ୍ତିମ ଦିବସରେ ଦୁର୍ଯ୍ୟୋଧନ ଆତ୍ମଗୋପନ କରିବା ପାଇଁ ମାନସରୋବର ଅଭିମୁଖେ ପଳାୟନ କଲା। ପଥରେ ଗୁରୁପୁତ୍ର ଅଶ୍ୱତ୍ଥାମା ସହିତ ଭେଟ ହେଲା। ଅଶ୍ୱତ୍ଥାମା ପଚାରିଲେ, ତୁମେ ଦୟନୀୟ ଭାବରେ କୁଆଡ଼େ ଯାଉଅଛ? ତୁମେ ଯଦି ମୋତେ ସେନାପତି ପଦରେ ବରଣ କରିଥାନ୍ତ, ତେବେ ବିଜୟ ସୁନିଶ୍ଚିତ ହୋଇଥାନ୍ତା। ଅଶ୍ୱତ୍ଥାମାର ଦମ୍ଭୋକ୍ତି ଶୁଣି ଦୁର୍ଯ୍ୟୋଧନ ମନରେ ବିଜୟର ଆଶା ସଞ୍ଚାରିତ ହେଲା। ତେଣୁ ସେ ତତ୍କ୍ଷଣାତ୍ ଅଶ୍ୱତ୍ଥାମାକୁ ସେନାପତି ରୂପେ ବରଣ କଲା। ପିତାଙ୍କ ପାଖରୁ ଶିକ୍ଷାଲାଭ କରି ବ୍ରହ୍ମାସ୍ତ୍ରକୁ ମନ୍ତ୍ରପୁତ କରି ପାଣ୍ଡବ ନିଧନ ନିମନ୍ତେ ପ୍ରେରଣ କଲା। ପାଣ୍ଡବମାନେ କୃଷ୍ଣାଶ୍ରିତ ହେତୁ ପ୍ରଭୁ ନେଇ ତାଙ୍କୁ ଦୁର୍ବାସାଙ୍କ ଗୁମ୍ଫା ମଧ୍ୟରେ ଲୁଚାଇ ଦେଲେ। ଯେଉଁ ବ୍ରହ୍ମାସ୍ତ୍ର ସମସ୍ତଙ୍କୁ ଧ୍ୱଂସ କରିଦେଇପାରେ, ସେ ଦୁର୍ବାସାଙ୍କ ନିକଟକୁ ଯିବା ପାଇଁ ଭୟ କରେ। ବ୍ରହ୍ମାସ୍ତ୍ର ପାଣ୍ଡବମାନଙ୍କୁ ନ ପାଇ ପାଣ୍ଡବ ଅନୁରୂପ ଦ୍ରୌପଦୀଙ୍କ ଶିଶୁପୁତ୍ରଙ୍କୁ ବଧ କଲା। ତାଙ୍କ ମୃତ୍ୟୁରେ ଦ୍ରୌପଦୀଙ୍କର ମାତୃ ହୃଦୟ କାନ୍ଦି ଉଠିଲା। ଦ୍ରୌପଦୀ ଜୀବନରେ ଘଟିଥିବା ବିପଦଗୁଡ଼ିକ ମଧ୍ୟରେ ଆଜିର ଘଟଣା ସବୁଠାରୁ ଭୟଙ୍କର ଥିଲା। ଦ୍ରୌପଦୀଙ୍କର ଆକୁଳ କ୍ରନ୍ଦନ ଦେଖି ଅର୍ଜୁନ ସହିପାରିଲେ ନାହିଁ। ସେ କହିଲେ, ତୋର ପୁତ୍ରହନ୍ତାକୁ ମୁଁ ତୋ ନିକଟରେ ଉପସ୍ଥିତ କରି ତୋର ଶୋକ ଦୂର କରିଦେବି। ଅର୍ଜୁନ ଅଶ୍ୱତ୍ଥାମାକୁ ବାନ୍ଧି ଆଣି ଦ୍ରୌପଦୀଙ୍କ ସମ୍ମୁଖରେ ଉପସ୍ଥିତ କରାଇଲେ। ଗୁରୁପୁତ୍ରକୁ ଦେଖି ଦ୍ରୌପଦୀଙ୍କର ଶୋକ ଦୂର ହେଲା। ଅଶ୍ୱତ୍ଥାମା ମଧ୍ୟରେ ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସ୍ୱରୂପକୁ ଦେଖି ପାରିଲେ। ମନେ ମନେ ପ୍ରଣାମ ଜଣାଇଲେ। ତାଙ୍କ ମନରେ ପରିବର୍ତ୍ତନ ଆସିଗଲା। ସେ ଅଶ୍ୱତ୍ଥାମାକୁ ଛାଡ଼ିଦେବା ପାଇଁ କହିଲେ। ଦ୍ରୌପଦୀଙ୍କର ଏହି ମନ୍ତବ୍ୟରେ ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ସମସ୍ତେ ଦ୍ରୌପଦୀଙ୍କୁ ବୁଝାଇବାରେ ଲାଗିଲେ। ସମସ୍ତେ କହିଲେ, ଅଶ୍ୱତ୍ଥାମା ଦଣ୍ଡ ପାଇବା ଉଚିତ। ଦ୍ରୌପଦୀ କହିଲେ, ଆର୍ଯ୍ୟ ରମଣୀ ନିଜ ଗୃହସ୍ଥାଶ୍ରମରେ ବ୍ରାହ୍ମଣ ବଧକୁ ପ୍ରଶ୍ରୟ ଦେଇପାରେନା। ଏହାର ମୃତ୍ୟୁରେ ଗୌତମୀ ମାତା ପୁତ୍ରହରା ହୋଇ ଯେଉଁ ଅଶ୍ରୁ ବୁହାଇବେ, ସେଥିରେ ଆମର ଅମଙ୍ଗଳ ହେବ। ଏହାର ମୃତ୍ୟୁ ହେଲେ ମୋର ମୃତ ପୁତ୍ର ଫେରି ଆସିପାରିବେ ନାହିଁ। ତେଣୁ ଏହାକୁ ବଧ ନ କରି ବନ୍ଦୀମୁକ୍ତ କରିଦିଅ। ଆର୍ଯ୍ୟ ରମଣୀର ଏହି ମହାନ ଆଦର୍ଶ ଅନ୍ୟତ୍ର ଦେଖାଯାଏ ନାହିଁ। ତେଣୁ ସେ ପ୍ରଥମ ଶ୍ରେଣୀର ଭାଗବତ କଥାଧିକାରୀ ଅଟନ୍ତି। ପ୍ରଭୁଙ୍କ ନିର୍ଦ୍ଦେଶାନୁସାରେ ଅଶ୍ୱତ୍ଥାମାକୁ ଲଣ୍ଡିତ ମସ୍ତକ କରାଗଲା। ମସ୍ତକର ଥିବା ମଣି ହରଣ କରାଗଲା। ମୃତ୍ୟୁଜନିତ ଅପମାନ ଦେଇ ତାକୁ ଛାଡ଼ି ଦିଆଗଲା। ଅପମାନରେ ଜର୍ଜରିତ ହୋଇ ସେ ପଳାୟନ କଲା। ଧନ୍ୟବାଦ।